ଆଜି ପଡୁଛି 73ତମ ପ୍ରଜାତନ୍ତ୍ର ଦିବସ। କୋଭିଡ କଟକଣା ଭିତରେ ରାଜ୍ୟବ୍ୟାପୀ ସାଧାରଣତନ୍ତ୍ର ଦିବସ ଅନୁଷ୍ଠିତ। ଭୁବନେଶ୍ୱର ମହାତ୍ମା ଗାନ୍ଧୀ ମାର୍ଗରେ ପାଳିତ ହୋଇଯାଇଛି 73ତମ ରାଜ୍ୟସ୍ତରୀୟ ସାଧାରଣତନ୍ତ୍ର ଦିବସ। ଗଣତନ୍ତ୍ରକୁ ସମ୍ମାନ ଜଣାଇ ଚଳିତ ବର୍ଷ ମଧ୍ୟ କରୋନା କଟକଣାରେ ଏହା ପାଳନ କରାଯାଉଛି। ଏଥିରେ ମୁଖ୍ୟ ଅତିଥି ଭାବେ ରାଜ୍ୟପାଳ ଗଣେଶୀଲାଲ ପତାକା ଉତ୍ତୋଳନ କରିଥିବା ବେଳେ ସମ୍ମାନିତ ଅତିଥି ଭାବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯୋଗ ଦେଇଥିଲେ। କୋଭିଡ କଟକଣା ପାଇଁ ଚଳିତଥର କୌଣସି ସ୍କୁଲ ଛାତ୍ରଛାତ୍ରୀଙ୍କୁ ପରେଡ୍ରେ ଭାଗ କରାଯାଇ ନାହିଁ। କୋଭିଡ ପାଇଁ ମାତ୍ର 10ଟି ଟ୍ରୁପ୍ ଏଥିରେ ପରେଡ୍ରେ ଭାଗ ନେଇଥିଲେ। ଏଥିମଧ୍ୟରେ ରହିଥିଲା ପୋଲିସର 2ଟି ବ୍ରାସ୍ ବ୍ୟାଣ୍ଡ। ପ୍ରଥମଥର ପାଇଁ ବିଏସ୍ଏଫ୍ର ଏକ ଦଳ ପରେଡ୍ରେ ଭାଗ ନେଇଛି। ଆଜି ତ ଆପଣମାନେ ଜାଣିଥିବେ ଦେଖିପାରୁଥିବେ କେମିତି କରୋନା କଟକଣା ଭିତରେ ଅଳ୍ପ ସଂଖ୍ୟକ ପ୍ୟାରେଡ୍ ୟୁନିଟ୍କୁ ନେଇକି ଆଜି କରାଯାଇଛି। ତେଣୁ ଏଇଟା ମଧ୍ୟ ସାରା ରାଜ୍ୟରେ ଏଇଭଳି କଟକଣା ସହିତ ଆଜି ଆମେ କରିଛେ ପାଳନ କରୁଛେ ସାଧାରଣତନ୍ତ୍ର ଦିବସ। 73ତମ ସାଧାରଣତନ୍ତ୍ର ଦିବସ ଯେଉଁଟା ରାଜ୍ୟସ୍ତରୀୟ ସାଧାରଣ ଦିବସ ଏଇ ମହାତ୍ମା ଗାନ୍ଧୀ ମାର୍ଗରେ ଅତ୍ୟନ୍ତ ବର୍ଣ୍ଣାଢ୍ୟ ଉତ୍ସବରେ ସମାହିତ ହୋଇଛି। This is a very proud moment for me. This is my first year in this Odisha cadre and it is very proud moment for me that I have been nominated to command this parade. ସେମାନେ କଟକ ବାରବାଟୀ ଷ୍ଟାଡିୟମରେ ମନ୍ତ୍ରୀ ବିକ୍ରମ କିଶୋରୀ ଆରୁଖ ଅତିଥି ଭାବେ ଯୋଗଦେଇ ପତାକା ଉତ୍ତୋଳନ କରିବା ସହ ଅଭିବାଦନ ଗ୍ରହଣ କରିଛନ୍ତି। ଚଳିତ ବର୍ଷ 4ଟି କଣ୍ଟିଜେଣ୍ଟ ପରେଡ୍ରେ ଭାଗ ନେଇଛନ୍ତି। ବିଭିନ୍ନ କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ପାଇଁ ଚଳିତ ବର୍ଷ 32 ଜଣ କରୋନା ଯୋଦ୍ଧାଙ୍କୁ ସମ୍ମାନିତ କରାଯାଇଛି। ଯେଉଁ ବୀର ପୁରୁଷମାନଙ୍କର ବଳିଦାନରେ ତ୍ୟାଗରେ ଆମେ ଏ କଷ୍ଟଲବ୍ଧ ସ୍ୱାଧୀନତା ହାସଲ କରିଛେ ମୁଁ ସେମାନଙ୍କ ପ୍ରତି ମୋର ଭକ୍ତିପ୍ରତ ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛି ଏବଂ ସେମାନେ ପ୍ରଦର୍ଶିତ କରିଥିବା ମାର୍ଗ ଆମ ସମସ୍ତଙ୍କ ପାଇଁ ପ୍ରେରଣାର ଉତ୍ସ ହେଉ ଏହା ହିଁ ପବିତ୍ର ସାଧାରଣତନ୍ତ୍ର ଦିବସରେ ଆମର କାମନା। ସମସ୍ତ ଓଡ଼ିଶାବାସୀଙ୍କୁ ଧନ୍ୟବାଦ ଜଣାଉଛି ଏବଂ ଓଡ଼ିଶାର ସାଧାରଣ ଜନତା ତାଙ୍କର ନ୍ୟାୟୋଚିତ ହକ୍କୁ ହାସଲ କରନ୍ତୁ। ସେ କାର୍ଯ୍ୟକୁ ନ୍ୟାୟୋଚିତ ହକ୍ ପାଇଁ ସରକାର ମଧ୍ୟ ଯେଉଁ ଆଇନ ପ୍ରଣୟନ କରିଛନ୍ତି ତାକୁ ପାଳନ କରନ୍ତୁ। ଜନସାଧାରଣ ସମସ୍ତେ ଆଜି ଦିନର ଯେଉଁ ସନ୍ଦେଶ ଅଛି ତାକୁ ସମ୍ବିଧାନ ସମ୍ମତ ଅଧିକାର ସମସ୍ତେ ପ୍ରାପ୍ତ ହୁଅନ୍ତୁ ଏହା କାମନା କରୁଛି। ଆମର ଯେଉଁମାନେ ମହାତ୍ମା ଥିଲେ ମହାତ୍ମା ଗାନ୍ଧୀ ପଣ୍ଡିତ ଜବାହରଲାଲ ନେହେରୁ ସୁଭାଷ ଚନ୍ଦ୍ର ବୋଷ ଆମ୍ବେଦକର ତାଙ୍କର ଯେଉଁ ପ୍ରତିଭା ସେ ପ୍ରତିଭା ତାଙ୍କର ଯେଉଁ ଜ୍ଞାନ ଭାରତବର୍ଷକୁ ଗୋଟିଏ କରିବା ହିମାଳୟରୁ କନ୍ୟାକୁମାରୀ ପର୍ଯ୍ୟନ୍ତ ଏକ ଭାରତ ଗୋଟେ ମାଳ କରିକି ଫୁଲମାଳ କରିକି ଭାରତ ମାତାକୁ ପିନ୍ଧେଇବା ସେଇ ସ୍ୱପ୍ନ ଆସନ୍ତୁ ଜନସାଧାରଣ ସମସ୍ତେ ଏକ ହେଇ ଭାରତ ସମ୍ମାନକୁ ରଖିବା। ରାଜ୍ୟର 3ଟି ପ୍ରମୁଖ ଦଳୀୟ କାର୍ଯ୍ୟାଳୟରେ ମଧ୍ୟ ସାଧାରଣତନ୍ତ୍ର ଦିବସ ନିରାଡମ୍ବର ଭାବେ ପାଳିତ ହୋଇଛି। ବିଜେଡି କାର୍ଯ୍ୟାଳୟରେ ବିଜେଡି ମୁଖ୍ୟାଳୟର ସାଧାରଣ ସମ୍ପାଦକ ସଞ୍ଜୟ ଦାସ ବର୍ମା ପତାକା ଉତ୍ତୋଳନ କରିଥିବା ବେଳେ ବିଜେପି ରାଜ୍ୟ କାର୍ଯ୍ୟାଳୟରେ ରାଜ୍ୟ ସଭାପତି ସମୀର ମହାନ୍ତି ପତାକା ଉତ୍ତୋଳନ କରିଛନ୍ତି। କଂଗ୍ରେସ କାର୍ଯ୍ୟାଳୟରେ ବିଧାୟକ ସୁରେଶ ରାଉତରାୟ ପତାକା ଉତ୍ତୋଳନ କରିଛନ୍ତି। 73ତମ ସାଧାରଣତନ୍ତ୍ର ଦିବସ ଅବସରରେ ଟ୍ୱିଟ୍ କରି ରାଜ୍ୟବାସୀ ଓ ଦେଶବାସୀଙ୍କୁ ଶୁଭେଚ୍ଛା ଜଣାଇଛନ୍ତି 3 କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ଅଶ୍ୱିନୀ ବୈଷ୍ଣବ ଏବଂ ବିଶ୍ୱେଶ୍ୱର ଟୁଡୁ। ଭୁବନେଶ୍ୱରରୁ ରୋଶନ ରଥ, ଦିବ୍ୟଜ୍ୟୋତି ମହାନ୍ତି, ଚିନ୍ମୟୀ ସାହୁ ଓ ସ୍ୱପ୍ନାଞ୍ଜଳି ମହାନ୍ତିଙ୍କ ସହ କଟକରୁ ବିଶ୍ୱଜିତ ଦାସଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।